ଉପରେ ମଦମୃତ୍ୟୁ ଘଟଣା ପରେ ଆକ୍ସନ ମୋଡ଼ରେ ରହିଛି କମିଶନରେଟ୍ ପୋଲିସ। ଆଜି କମିଶନରେଟ୍ ପୋଲିସ ପକ୍ଷରୁ ସାଲିଆ ସାହିରେ ହୋଇଛି ବଡ଼ ଧରଣର ରେଡ୍। ତିନୋଟି ସ୍ଥାନରେ ଚଢ଼ାଉ କରିଛି ପୋଲିସ ଟିମ୍। ରେଡ୍ ବେଳେ ମଦ, ପୋଚ, ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ପୋଲିସ କହିଛି ରେଡ୍ ବେଳେ ଜଣାପଡ଼ିଛି ମଦ ତିଆରିରେ କେମିକାଲ ବ୍ୟବହାର କରାଯାଉଥିଲା। ବର୍ତ୍ତମାନ ସମୟରେ ଆକ୍ସନ ମୋଡ଼ରେ ରହିଛି କମିଶନ ପୋଲିସ। କାହିଁକିନା ଚିକିଟି ମଦ ମୃତ୍ୟୁ ଘଟଣା ପରେ ପୋଲିସ ବର୍ତ୍ତମାନ ତତ୍ପର ହୋଇଛି। ଭୁବନେଶ୍ୱର ସାଲିଆ ସାହିର ତିନୋଟି ସ୍ଥାନରେ ବଡ଼ ଧରଣର ରେଡ୍ ଚାଲିଛି ଏବଂ ଦେଖିପାରୁଛନ୍ତି କିଭଳି ଭାବରେ ମଦ, ପୋଚ, ଅନ୍ୟାନ୍ୟ ନିଶା ଦ୍ରବ୍ୟ ସାମଗ୍ରୀ ମଧ୍ୟ ପୋଲିସ ବର୍ତ୍ତମାନ ସମୟରେ ଜବତ କରିଛି। ଏବଂ ବଡ଼ କଥା ହେଉଛି କି ପୋଲିସକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ମିଳିଛି। ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛୁ ଯେଉଁଭଳି ଭାବରେ ପୋଲିସ ବର୍ତ୍ତମାନ ସମୟରେ ସାଲିଆ ସାହିରେ ବଡ଼ ଧରଣର ରେଡ୍ କରିଛି। ଯେତେବେଳେ ସାଲିଆ ସାହିରେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ ବଡ଼ କଥା ହେଉଛି କି ବେଆଇନ ଭାବରେ ମଦ କାରବାର ଚାଲୁଥିଲା ସାଲିଆ ସାହିରେ, ସେଠି ପୋଲିସ ଦେଖିବାକି ରେଡ୍ କରିଛି ଏବଂ ବସ୍ତିରେ ବେଆଇନ ଭାବରେ ମଦ ତିଆରି ହେଉଥିବା ସ୍ଥାନରେ ଚଢ଼ାଉ କରି ବ୍ୟାପକ ପରିମାଣର ପୋଚ ଦେଶୀ ମଦକୁ ନଷ୍ଟ କରାଯାଇଛି। ଏବଂ ଘର ଭିତରେ ଥିଲା ସିକ୍ରେଟ ଚାମ୍ବର, ଏଇ ଯେଉଁ ଭିଜୁଆଲ ଆପଣ ଦେଖିପାରୁଛନ୍ତି ସିକ୍ରେଟ ଚାମ୍ବର ବ୍ୟୁରୋ ମଧ୍ୟ ପୋଲିସ ସୁରାଗ ପାଇଛି। ଏବଂ ସେଠାରେ ମଧ୍ୟ ଯେଉଁଠି ମଦ ପ୍ରସ୍ତୁତ କରାଯାଉଥିଲା, ମଦ କାରବାର କରାଯାଉଥିବା ସ୍ଥାନରେ ବର୍ତ୍ତମାନ ପୋଲିସ ଛାନଭିନ କରିଛି। ମଦ କେମିତି ତିଆରି ହୁଏ ଏବଂ କିଭଳି ଭାବରେ ତାର ପ୍ରସେସ ଥାଏ, ଆପଣ ପ୍ରଥମେ ଦୃଶ୍ୟ ଦେଖନ୍ତୁ। ଆଜି ଯେଉଁ ସାଲିଆ ସାହିରେ କମିଶନ ପୋଲିସ ପକ୍ଷରୁ ରେଡ୍ କରାଗଲା, ଆପଣ ସେ ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ପଡ଼ିଛି। ବାସ୍ତବିକ ଭାବରେ ଏଇ ଯେଉଁ ପ୍ରସେସ, ଏହାକୁ ତିଆରି କେମିତି କରାଯାଏ, କେଉଁ ଜାଗାରେ ତିଆରି କରାଯାଏ, ସାଲିଆ ସାହିରେ ଏହାର କିଭଳି ଭାବରେ ପ୍ରସେସ ରହିଛି, ଆମେ ପୁରା ଦୃଶ୍ୟ ଦେଖାଇବୁ। ଆଜି ଆମେ News18 ଓଡ଼ିଆରେ ତାର ଭିତରର ଦୃଶ୍ୟ ଦେଖାଇବୁ, ବାସ୍ତବିକ ଭାବରେ ମଦ କେମିତି ତିଆରି କରାଯାଏ। ଆମେ ବର୍ତ୍ତମାନ ଦେଖନ୍ତୁ ଯେଉଁ ଘରେ ମଦ ତିଆରି କରାଯାଉଥିଲା ସେଇ ଘରକୁ ପ୍ରଥମ ଭାବରେ ଦେଖନ୍ତୁ ପଶୁଛୁ ଏବଂ ପ୍ରଥମେ କିଭଳି ଭାବରେ ଖାଇବା ଚାଉଳ, ସାଧାରଣ ଭାବରେ ଯେଉଁଟା ଖାଇବା ପାଇଁ ଯେଉଁ ଚାଉଳ ଥାଏ ସେଇ ଚାଉଳକୁ ଏଇ ଜାଗାରେ ରୋଷେଇ କରାଯାଏ। ଆପଣ ଦେଖନ୍ତୁ ଏଇଠି ପଡ଼ିଛି, ପ୍ରଥମେ ଏଇଠି ରୋଷେଇ କରାଯିବ ଭାତ ଆକାରରେ। ଆପଣ ଦେଖନ୍ତୁ ବଡ଼ ବଡ଼ ଯେଉଁ ରହିଛି ବାଲ୍ଟି ଗୁଡ଼ିକ ରହିଛି, ଏଇ ବାଲ୍ଟି ମାଧ୍ୟମରେ ପ୍ରଥମେ ରୋଷେଇ କରାଯାଏ। ଏ ଘରର ଦୃଶ୍ୟ ଦେଖିପାରୁଥିବେ, ଗୋଟେ ଆଜବେଷ୍ଟ ଘର, ଖୁବ୍ ସୁନ୍ଦର ଭାବରେ ବିଭିନ୍ନ କୋଠରୀ ରହିଛି ଏବଂ ପ୍ରାଥମିକ ଯେଉଁ ପ୍ରସେସ ରହିଛି, ଦେଖନ୍ତୁ ଏ ଜାଗାରେ ରୋଷେଇ କରା ହେଉଥିଲା। ଇଏ ନଗ୍ଦା ନଗ୍ଦି, ଅର୍ଥାତ୍ ଯେଉଁ ରେଡ୍ ପୂର୍ବର ଦୃଶ୍ୟ, ଇଏ ପ୍ରଥମେ ଦେଖନ୍ତୁ ଏଇଠି ରୋଷେଇ କରାଯାଉଥିଲା ଏବଂ ତାର ଚାଉଳ ଗୁଡ଼ିକ ମଧ୍ୟ ବି ରହିଛି। ଦେଖନ୍ତୁ ଏ ଚାଉଳ ଅଧ ମାନେ ଅଧା ହେଇଛି ଭାତ ଏବଂ ଯେହେତୁ ରେଡ୍ କଲା, ଏବଂ ଏପଟେ ଦେଖନ୍ତୁ ଚୁଲି ରହିଛି, ସେ ଚୁଲିରେ ରୋଷେଇ କରାହୁଏ, ଏଇ ଭାତକୁ ବସାଯିବ ବଡ଼ ବଡ଼ ହାଣ୍ଡିରେ। ଏମିତି ସାଲିଆ ସାହିର ବିଭିନ୍ନ ଜାଗାରେ କରାଯାଏ, ଦେଖିପାରୁଥିବେ ଆଜି ଯେଉଁ ରେଡ୍ କରୁଛି ଆମେ ଦେଖାଉଛୁ, ଏଇ ଚୁଲିରେ ପ୍ରଥମେ ରୋଷେଇ କରାଯିବ, ଭାତ ହେଇସାରିବା ପରେ ଆପଣ ଦେଖନ୍ତୁ ଆମ ସହିତ ପୋଲିସ ଭାଇମାନେ ମଧ୍ୟ ଅଛନ୍ତି। ୟା ପରେ କେଉଁ ଜାଗା ଭାଇ କେଉଁ ପଟେ ହୁଏ ୟାର ପ୍ରୋସେସ? ଏମିତି ତ ଆମେ ଆସିଲା ବେଳକୁ ଯାହା ଦେଖିଲୁ ସେପଟ ସାଇଡ଼ରେ, ସେଠୁ ଫାଷ୍ଟ ଚୁଲି ଲାଗିଛି, ରନ୍ଧା ଚାଲିଛି, ତାପରେ ଆମେ ସେପଟ ସେକେଣ୍ଡ ଫେଜ୍ ଆଣି ସେପଟେ ଗଲାବେଳକୁ ଭିତରେ ଦେଖିଲା ବେଳକୁ ଭିତରେ ପୁରା ବାଲ୍ଟି ସବୁ ଏଇ ଭାତ ସବୁ ରହିଛି ବାଲ୍ଟିର ଅଧା। ନିଶ୍ଚିତ ଭାବରେ ଆମ ଆମ କୋଉ କୋଉ ଜାଗାରେ କେମିତି ହେଇଥିଲା ଯେମିତିକି ପୋଲିସ ଭାଇ ଦେଖାଉଥିଲେ, ଆପଣ ଦେଖନ୍ତୁ ପରିବାର ଲୋକ ରହୁଛନ୍ତି, ଅର୍ଥାତ୍ ଏଠି ପରିବାର ଯେଉଁମାନେ ରେଡ୍ କରିଛନ୍ତି ସେମାନେ ଏଇ ଘରେ ରହୁଛନ୍ତି ଆଉ ଏଇ ଘର ଭିତରେ ହିଁ ମଦ ତିଆରି କରୁଛନ୍ତି। ଦେଖନ୍ତୁ ଫ୍ୟାନ୍ ଲାଗିଛି, ପଙ୍ଖା ଲାଗିଛି, ଆମେ ଧୀରେ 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 ଭିତରକୁ ଯିବା କିଭଳି ଭାବରେ ଗମ୍ଭୀରା ଭିତରେ ୟାକୁ ନିର୍ମାଣ କରାଯାଏ। ଆମ ସହିତ ପୋଲିସ ଭାଇମାନେ ମଧ୍ୟ ଅଛନ୍ତି। ଆପଣ ହଉଛି ଏଇ ଜାଗା କ'ଣ? ଏଇଟା ହେଲା ସେକେଣ୍ଡ ଫେଜ୍, ଯେଉଁଟାକି ସେମାନେ ସେଠୁ ଆଣିକରି ଏଇଠି ସବୁ ରଖିଥିଲେ ବାଲ୍ଟିରେ ପୁରା, ଯେଉଁଟା ବାହାରେ ଆପଣ ଦେଖିକି ଆସିଲେ ଯେଉଁଟା ସବୁ ଥୁଆ ହେଇଛି ରେଡ୍ ହେଲା ପରେ, ସେଇ ଜିନିଷ ସବୁ ଏଠି ପୁରା ଭରାଇକି ଥିଲା। ତାପରେ ଏଠୁ ସେମାନେ ପୁଣି ସେପଟେ, ଯେପଟେ ଏଠି ମାନେ 60-70% ସାଇଜ୍ ସେଟା ପୁରା ମାନେ ପଚିକି ସଢ଼ିଗଲା ପରେ ସେ ଭାତଟା ବୋଧେ ଯାହା ଲାଗୁଛି ସେପଟେ ରହିଛି, ମାନେ ସେପଟୁ ଯେଉଁ ଜିନିଷ ଆସିଲା ତା ତୁଳନାରେ ଇଏ ଟିକେ କମ୍ ମାନେ ପଚିବାର ଜିନିଷ ଯେତିକି, ସେଥିପାଇଁ ଲାଗୁଛି ଏଠୁ ସେମାନେ ସେଠି ରଖୁଛନ୍ତି, ସେଠୁ ଯେତେବେଳେ 70-80% ପୁରା ପଚିଯାଉଛି ତାପରେ ନେଇକି ସେଠି ସେମାନେ ରନ୍ଧାନ୍ତି ସେଟା କରୁଛନ୍ତି ସାଇଜ୍। ଏଠି ଯେତେବେଳେ ଆପଣ ପ୍ରଥମେ ରେଡ୍ ହେଲା ସେତେବେଳେ ଲୋକ ଥିଲେ? ନାଇଁ, ଲୋକ କେହି ନଥିଲେ। ଏଠି କେତେ ବାଲ୍ଟି ପାଖାପାଖି ଥିଲା? ମିନିମମ 135 ନା 136 ବାଲ୍ଟି ଆମେ ଯେତିକି ଆମ ହିସାବରେ ଗଣିକି ବାହାର କରିଥିଲୁ, ବାକି ଥାକ ହେଇଥିଲା ସେପଟେ ଆଉ ଏପଟେ। ନିଶ୍ଚିତ ଭାବରେ ଆଉ ଟିକେ ଭିତରକୁ ଆମେ ଯିବା। ଆପଣ ଦେଖନ୍ତୁ ବର୍ତ୍ତମାନ ଆମେ ପହଞ୍ଚିଲୁ ଯେଉଁ ଜାଗାରେ ନିର୍ମାଣ କରାଯାଏ, ଆପଣ ଦେଖନ୍ତୁ ପୁରା ଦୃଶ୍ୟ ଦେଖାଉଛୁ, ବାଲ୍ଟି ରହିଛି ଏଇଠି କଣ ଥିଲା? ଏଇଠି ସବୁ ସେଠୁ ଯେଉଁ ଜିନିଷଟା ଆସୁଛି ଯେତେବେଳେ ଏଠି ସବୁ ବାଲ୍ଟି ସବୁ ମାନେ ଏଇ ସବୁ ପଚା ସଢ଼ା ଯେମିତି ଦେଖୁଛନ୍ତି ଆପଣ, ସେଗୁଡ଼ା ପୁରା ଟୋଟାଲି ଏଠି ପୁରା ତା ଉପରେ ଉପରେ ସବୁ ରଖା ହେଇଥିଲା, ବାକି କିଛି ବି ସେଠି ସବୁ ଯେମିତି ସେଠି ବି ଥିଲା। ଚେମ୍ରା ପର୍ସନ ଚିତନ ସ୍ୱାଇଁ ଅଛନ୍ତି, ଦେଖେଇବେ ପୁରା କୋଠରୀ କିଭଳି ଭାବରେ ଗମ୍ଭୀରା ଅନ୍ଧାର କୋଠରୀ, କେବଳ ସ୍କାଇଲାଇଟ୍ ପାଇଁ
କିଛି ଖୋଲା ରଖାଯାଇଛି ଏବଂ ପୁରା ଯଦି ଦୃଶ୍ୟ କହିବା ଦେଖନ୍ତୁ ପୁରା ପୁରା ଯଦି ଆମେ ଦୃଶ୍ୟ କହିବା ତାହେଲେ କୋଠରୀକୁ ଦେଖାଇବା ପାଇଁ ଚେତନକୁ କହିବି ଯେ ଦେଖନ୍ତୁ କିଭଳି ଭାବରେ ବାଲ୍ଟି ଥୁଆ ହେଇଛି ଏଇ ଘରେ ଏବଂ ଏଇ ଜାଗାରେ ଦେଖନ୍ତୁ ବାଲ୍ଟିର କିଭଳି ଭାବରେ ଯେଉଁ ବାଲ୍ଟି ଢାଙ୍କି ହୁଏ ରହିଛି ଏବଂ ଆମେ ଏପଟରେ ଦୃଶ୍ୟ ଦେଖାଇବୁ ଯେଉଁ ଜାଗାରେ ବାସ୍ତବିକ ଭାବରେ ନିର୍ମାଣ କରାଯାଏ ଚିତ୍ରବାବୁ ଟିକେ ଏପଟେ ଦୃଶ୍ୟ ଦେଖିବେ ଏଇ ହେଉଛି ସେଇ ହାଣ୍ଡି ଯେଉଁଥିରେ କି ଏବେ ବି ଧୂଆଁ ବାହାରୁଛି ଅର୍ଥାତ୍ ନିର୍ମାଣ ପ୍ରକ୍ରିୟା ଚାଲିଥିଲା ପୁରା ଦେଖନ୍ତୁ ମଦ କେମିତି ନିର୍ମାଣ କରାଯାଏ ଏଇଟା କ'ଣ ଆମେ ଆସି ଦେଖିଲା ବେଳକୁ ଏଠି ବସିଥିଲା ମାନେ ଚୁଲି ବି ଜଳୁଥିଲା ତ ଏଇଟା ପୁରା ଏଇ ଯେଉଁ ଉପରେ ଦେଖୁଛନ୍ତି ଆପଣ ସେଇଟା ଯେଉଁଟା ଏଇଟା ଢାଙ୍କି ହେଇକି ରଖାହେଇଥିଲା ଏହାର ମାଟିରେ ପୁରା ପେଷ୍ଟ କରାହେଇଥିଲା ସାଇଡ଼ଟା ପୁରା ବନ୍ଦ କରାହେଇଥିଲା ତାର ଯେଉଁଟା ମାନେ ବାଷ୍ପୀକରଣ ଯେଉଁଟା ହୁଏ ସେଇଟା ଡାଇରେକ୍ଟ ସେଇଟା କୁଲିଂ ହେଇକି ସେ ଟାଙ୍କିବାଟା ସେଇଠି ପାଇପ୍ରେ ପଡ଼ୁଥିଲା ଯାଇକି ଗୋଟେ ବ୍ୟାରେଲ୍ ଟାଇପ୍ର ଥିଲା ସେ ବ୍ୟାରେଲ୍ ଭିତରେ କିନା ସବୁ ପଡ଼ିକି ଫୁଲ୍ ହେଇକି ଥିଲା ଯେଉଁଟାକି ରେଡ୍ କରାହେଲା ଆମେ ନେଇକରି ସେଇଟାକୁ ଯାଇଛୁ ସେଠିପଟେ ରଖାହେଇଛି ସେଠି ତାପରେ ଏତିକି ପ୍ରୋସେସ୍ ଏଇ ହିସାବରେ ତାଙ୍କର କରୁଛନ୍ତି ଆଉ ଦୁଇଟାଙ୍କୁ ଆମେ ଆସିକି ସେଠୁ ଲିଭେଇଲୁ ଏଗୁଡ଼ା ସବୁ ବାହାର କରିଲୁ ଆଉ ଆଚ୍ଛା ସେଇ ସମୟରେ ଯେତେବେଳେ ରେଡ୍ ଚାଲିଲା ସେତେବେଳେ ଏଠି ଥିଲେ କିଏ କ'ଣ ଚାଲିଥିଲା ନାଇଁ ସେମିତି ଲୋକ କେହି ନଥିଲେ ଆମେ ଆସିଲା ବେଳକୁ କେହି ନଥିଲେ ଆମେ ସଡନ୍ ପଶିଲା ଜଷ୍ଟ କିଛି ସମୟ ପୂର୍ବରୁ ସେମାନେ କେମିତି କ'ଣ ବାହାରି ଯାଇଛନ୍ତି ଆଉ କିନ୍ତୁ ଚାଲିଥିଲା କେଉଁଠି ଟ୍ୟାପ୍ ଖୋଲା ଚାଲିଛି ପାଣି ଚାଲୁଥିଲା ଚୁଲି ଜଳୁଛି ସେପଟେ ମସଲା କିଏ ବାଟୁଥିଲେ ସବୁ ଥୁଆ ହେଇ ସେମିତି ସବୁ ଏମିତି ସବୁ କିଏ ଗୋଟେ ସବୁ ପଳେଇଛନ୍ତି ଆଉ ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଆମ ସହିତ ଯେଉଁ ପୋଲିସ ରେଡ୍ ସମୟର ପୁରା କାହାଣୀ କହିଲେ ଯେ କେମିତି ପ୍ରୋସେସ୍ ଥିଲା ଆପଣ ଦେଖିପାରୁଛନ୍ତି ଏବେ ବି ଏଠି ତାତି ରହିଛି ଅର୍ଥାତ୍ ଧୂଆଁ ବାହାରୁଛି ନିଆଁ ମଧ୍ୟ ରହିଛି ତା ମାନେ ନଗ୍ଦା ନଗ୍ଦି ଆଜି ନିର୍ମାଣ କରାଯାଉଥିଲା ଏବଂ ଚିତନ ଦେଖାଇଲେ କିଭଳି ଭାବରେ ବାଷ୍ପ ହେଇକିରି ଏଇ ଯେଉଁ ଟାଙ୍କି ପାଖକୁ ଯାଉଥିଲା ଦେଖନ୍ତୁ ଏଇ ଯେଉଁ ପାଣି ଟାଙ୍କି ରହିଛି ଆପଣ ଦେଖିପାରୁଥିବେ ପାଇପ୍ ଯୋଗେ ଏଠୁ ଯେଉଁ ବାମ୍ଫ ଯାଉଥିଲା ଏଇ ପାଇପ୍ ଯୋଗେ ସେପଟେ ଯେଉଁ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି ସେଇ ଜାଗାରେ ରହୁଥିଲା ଗ୍ଲାନ୍ ଏବଂ ମଦକୁ ସେଇଠି ସଂଗ୍ରହ କରାଯାଉଥିଲା ଏଇ ବାଲ୍ଟି ଯେଉଁ ଜାଗାରେ ଦେଖୁଥିବେ ବାଲ୍ଟି ଯେଉଁ ରହିଛି ଏଇ ଜାଗାରେ ହିଁ ବାଷ୍ପରୁ ତାକୁ ତାକୁ କଲେକ୍ଟ କରାଯାଉଥିଲା ପୁରାପୁରି କେମିତି ସାଲିଆ ସାହିରେ ଏତେ ବଡ଼ ମାନେ କମିଶନ ପୋଲିସର ଛାତି ଉପରେ ଯଦି ସହରର ଯଦି କହିବା ମଧ୍ୟଭାଗରେ ଏତେ ବଡ଼ କଳାକାରନାମା ଚାଲିଥିଲା ଗୋଟେ ପଟେ ମଦ ପି ଲୋକେ ମୃତ୍ୟୁବରଣ କରୁଛନ୍ତି ଏଭଳି ସମୟରେ ସହର ରାଜଧାନୀ ମଧ୍ୟରେ ହିଁ ଏଭଳି ନିର୍ମାଣ କରାଯାଉଛି ମଦ ଏବଂ ଯେମିତି କହୁଥିଲେ ଯେ ଏଠି ପାଖାପାଖି 130 ବାଲ୍ଟି ଥିଲା ପୋଚ ଯେଉଁଗୁଡ଼ାକୁ ମଦ ହେଇଥାନ୍ତା ସେମିତି ସାଲିଆ ସାହିରେ 3 ଜାଗାରେ ଆଜି ରେଡ୍ ଚାଲିଛି ନିଶ୍ଚିତ ଭାବରେ ଇଏ ଗୋଟେ ଚିନ୍ତାର ବିଷୟ ମଦ ପିଇ ଲୋକେ ଯେତେବେଳେ ମୃତ୍ୟୁବରଣ କରୁଛନ୍ତି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଯେଭଳି ଭାବରେ କୁହାଯାଉଥିଲା ଯେ ଏଇ ମଦରେ କେମିକାଲ ମଧ୍ୟ ମିଶା ହେଉଛି ନିଶ୍ଚିତ ଭାବରେ ଇଏ ଗୋଟେ ସାଂଘାତିକ କଥା କହିଲେ ଅତ୍ୟୁକ୍ତି ହେବନି ଯିଏ ମଦ ପିଇବ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବ News18 ଓଡ଼ିଆରେ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖିଲୁ କିଭଳି ଭାବରେ ନିର୍ମାଣ କରାଯାଉଥିଲା କୋଉ ଘରେ ଏହାକୁ ନିର୍ମାଣ କରାଯାଉଥିଲା ଏବଂ ଆପଣ ଏଇଠୁ ଅନୁମାନ କରିପାରୁଥିବେ ଯେ ସାଲିଆ ସାହିରେ କିଭଳି ଭାବରେ ବେଧଡ଼କ ମଦ କାରବାର ଚାଲିଛି ଏବଂ ମଦ ତିଆରି ଚାଲିଛି ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଦୁଷ୍ମତ ବେହେରା News18 ଓଡ଼ିଆ ପୁଣି ଉଠିଲା ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ଜଘନ୍ୟ ହତ୍ୟା ପ୍ରସଙ୍ଗ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାରୀ କିଏ ତାଙ୍କ ଉପରେ ଆକ୍ରମଣ ନେଇ 2 କମିଶନ ତଦନ୍ତ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ